ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାରମ୍ଭିକ ବର୍ଗ ଅନୁଷ୍ଠିତ, ଯୋଗଦେଲେ 105 ସଦସ୍ୟ। ମୋହନା, ମୋହନା ଖଣ୍ଡ ଅନ୍ତର୍ଗତ କେଶରୀନଗର ମାଣିକପୁର ବଜରଙ୍ଗ ମନ୍ଦିର ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାରମ୍ଭିକ ବର୍ଗ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 105 ଜଣ ସ୍ୱୟଂସେବକ ସଦସ୍ୟ ଉତ୍ସାହର ସହ ଯୋଗଦାନ କରିଛନ୍ତି। ଭବ୍ୟ ଘାଟନ ଓ ମଞ୍ଚ ପରିଚାଳନା। ଏହି ବର୍ଗକୁ ମନ୍ଦିର କମିଟିର ସଭାପତି ଶିବରାମ ସୁଆର ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଘାଟନ କରିଥିଲେ। ଖଣ୍ଡ କାର୍ଯ୍ୟବାହ ଯୋଗେନ୍ଦ୍ର ଦଳାଇ ଅତି ନିପୁଣତାର ସହ ସମ୍ପୂର୍ଣ୍ଣ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଓ ମାର୍ଗଦର୍ଶନ। ଏହି ଅବସରରେ ମଞ୍ଚାସୀନ ସମ୍ମାନିତ ଅତିଥି ଭାବେ କୈଳାସ ରଞ୍ଜିତ, ଧର୍ମ ଜାଗରଣ ଗଞ୍ଜାମ ବିଭାଗ ସଂଯୋଜକ, ବଙ୍ଗାଳୀ ଜାଣି ଜିଲ୍ଲା ବୌଦ୍ଧିକ ପ୍ରମୁଖ, ପ୍ରଶାନ୍ତ କୁମାର ସୁବୁଦ୍ଧି, ଜିଲ୍ଲା ଧର୍ମ ଜାଗରଣ ସଂଯୋଜକ ଉପସ୍ଥିତ ରହି ସ୍ୱୟଂସେବକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ବର୍ଗ ମାଧ୍ୟମରେ ସ୍ୱୟଂସେବକମାନଙ୍କୁ ଶାରୀରିକ, ବୌଦ୍ଧିକ ଓ ମାନସିକ ଶିକ୍ଷା ପ୍ରଦାନ କରାଯିବା ସହ ଦେଶ ଓ ସମାଜ ପାଇଁ ସେବା କାର୍ଯ୍ୟ କରିବା ଉପରେ ବିଶେଷ ଶିକ୍ଷା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ତଦାରଖ। ଏହି ସମଗ୍ର ଶିବିର କାର୍ଯ୍ୟକ୍ରମକୁ ସହପ୍ରାନ୍ତ ଶାରୀରିକ ପ୍ରମୁଖ ତଥା ପୂର୍ବ ଓଡ଼ିଶା ପ୍ରମୁଖ ଅଶୋକ ରଞ୍ଜିତ ଉପସ୍ଥିତ ରହିବା ମେ ମାସ 25 ତାରିଖରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବେ। ସ୍ଥାନୀୟ ଅଞ୍ଚଳରେ ଏହି ବର୍ଗକୁ ନେଇ ସ୍ୱୟଂସେବକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।